ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2022-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଅନେକ ଜିନିଷ ଶସ୍ତା ହୋଇଥିବା ବେଳେ ଆଉ କିଛି ଜିନିଷ ମହଙ୍ଗା ହୋଇଛି। ଏହାସହ ବଜେଟ୍ରେ କିଛି ନୂଆ ମଧ୍ୟ ଘୋଷଣା ହୋଇଛି। 2022-23ରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଡିଜିଟାଲ କରେନ୍ସି ଆରମ୍ଭ ହେବ। ଆସନ୍ତା ବର୍ଷଠୁ ଇ ପାସ୍ପୋର୍ଟରେ ଚିପ୍ ଓ ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଡ଼ା ହେବ। ଇଲେକ୍ଟ୍ରିକ୍ ଭେହିକିଲ୍ ବା ବିଦ୍ୟୁତ୍ ଚାଳିତ ଗାଡ଼ି ପାଇଁ ବ୍ୟାଟେରୀ ସ୍ୱାପ୍ ପଲିସି ଆସିବ। ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ। ଟିଭି ଜରିଆରେ ପାଠ ପଢ଼ିବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲା। ଆଞ୍ଚଳିକ ଭାଷାରେ ପିଲାଙ୍କ ଅତିରିକ୍ତ ଶିକ୍ଷା ପାଇଁ 200 ଚ୍ୟାନେଲ୍ ହେବ। 400 ନୂଆ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବ। ନ୍ୟାସନାଲ୍ ମେଣ୍ଟାଲ୍ ହେଲ୍ଥ ପ୍ରୋଗ୍ରାମ୍ ଆରମ୍ଭ ହେବ ଏବଂ 23ଟି ମେଣ୍ଟାଲ୍ ହେଲ୍ଥ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହେବ। ମେଣ୍ଟାଲ୍ ହେଲ୍ଥ କାଉନ୍ସିଲିଂ ପାଇଁ ନ୍ୟାସନାଲ୍ ମେଣ୍ଟାଲ୍ ହେଲ୍ଥ ପ୍ରୋଗ୍ରାମ୍ ଆରମ୍ଭ ହେବ। ଆଜିଠୁ ଖୋଲୁଛି ଶ୍ରୀମନ୍ଦିର। କରୋନା କଟକଣା ଭିତରେ ଶ୍ରଦ୍ଧାଳୁ ଶ୍ରୀଜୀଉ ଦର୍ଶନ କରୁଛନ୍ତି। ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। କୋଭିଡ୍ ପାଇଁ January 10ରୁ ଶ୍ରୀମନ୍ଦିର ବନ୍ଦ ରହିଥିଲା, ତେବେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସୁଥିବାରୁ ଛତିଶ ନିଯୋଗ ବୈଠକର ନିଷ୍ପତ୍ତି ଅନୁସାରେ ଆଜିଠୁ ଭକ୍ତଙ୍କ ପାଇଁ ଖୋଲା ଚାଲିଛି ଶ୍ରୀମନ୍ଦିର। ଭକ୍ତଙ୍କ ଲାଗି ସିଂହଦ୍ୱାରେ ପ୍ରବେଶ ଓ ଉତ୍ତର ଦ୍ୱାରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ପୂର୍ବ ଭଳି 2 ଡୋଜ୍ର ଟିକା ଓ ପ୍ରମାଣପତ୍ର କିମ୍ବା RT-PCR ଟେଷ୍ଟ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ପୁରୀ ସ୍ଥାନୀୟ ବାସିନ୍ଦା ପଶ୍ଚିମ ଦ୍ୱାର ଦେଇ ମଧ୍ୟ ମନ୍ଦିରକୁ ପ୍ରବେଶ କରିପାରିବେ। ୟୁଟ୍ୟୁବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବସ୍କ୍ରାଇବର 1 କୋଟି ପହଞ୍ଚି ଯାଇଛି। 1 କୋଟି ସବସ୍କ୍ରାଇବର ହାସଲ କରିବାରେ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ପ୍ରଥମ ନେତା। ମୋଦିଙ୍କ ପରେ ବ୍ରାଜିଲର ରାଷ୍ଟ୍ରପତି ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ତାଙ୍କର ସବସ୍କ୍ରାଇବର 36 ଲକ୍ଷ ରହିଛନ୍ତି। ମେକ୍ସିକୋର ରାଷ୍ଟ୍ରପତି 30,07,000ରୁ ଅଧିକ ସବସ୍କ୍ରାଇବର ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ମୋଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାମ ରହିଛି ନରେନ୍ଦ୍ର ମୋଦି। 5G ଅପେକ୍ଷା କରିଥିବା ଲୋକଙ୍କ ପାଇଁ ଖୁସି ଖବର। ସବୁ ଗାଁ ଲୋକଙ୍କ ନିକଟରେ ପହଞ୍ଚିବ ଇଣ୍ଟରନେଟ୍। 2022-23ରେ 5G ସେବା ପାଇଁ ହେବ ଆହ୍ୱାନ। ଏନେଇ ଆଜି ସଂସଦରେ ବଜେଟ୍ ଉପସ୍ଥାପନ କରୁଥିବା ସମୟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 5G ଲଞ୍ଚିଂ ପାଇଁ ସ୍କିମ୍ ଅଣାଯିବ। ଏହାସହ PPP ମୋଡ୍ ଜରିଆରେ ସବୁ ଗାଁ ଉପାନ୍ତ ଅଞ୍ଚଳକୁ ଯିବ ଫାଇବର। 5G ଟେଷ୍ଟିଂ ଲଗାତାର ଭାବେ ଟେଲି କମ୍ପାନୀଗୁଡ଼ିକ ଜାରି ରଖିଛନ୍ତି। ଏହି ଟ୍ରାଏଲ୍ରେ ଇଣ୍ଟରନେଟ୍ ସ୍ପିଡ୍ ବହୁତ ଅଧିକ ରହୁଥିବା ଜଣାପଡ଼ୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ତାକରଡ଼ା ଗ୍ରାମ ପଞ୍ଚାୟତ ଏବେ ବି ସ୍ୱଚ୍ଛତାର ଦିଗହରା ପାଲଟିଛି। ରାଜ୍ୟ ସରକାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳମାନଙ୍କରେ ସଫେଇ କାର୍ଯ୍ୟକ୍ରମକୁ ନେଇ କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏବେ ସ୍ୱଚ୍ଛତାର ଦିଗହରା ପାଲଟିଛି ତାକରଡ଼ା ଗ୍ରାମ। ବାହାର ଗ୍ରାମର ଲୋକଟିଏ ଗାଁକୁ ଆସିଲେ ଗାଁ ଅପରିଷ୍କାର ରହିଥିବା ଦେଖି ଘୃଣା ମଧ୍ୟ କରିଥାନ୍ତି। ବର୍ଷ ବର୍ଷ ଧରି ଏଭଳି ଅପରିଷ୍କାର ହୋଇ ଗାଁ ଦାଣ୍ଡ ପଡ଼ି ରହିଥିଲେ ମଧ୍ୟ କାହା ନଜରକୁ ଆସୁନଥିବା କଥା ଗ୍ରାମବାସୀମାନେ କହିଛନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କୁ ଓ ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସେମାନେ ବିଭିନ୍ନ ଗଣମାଧ୍ୟମର ଆଶ୍ରୟ ନେଇଥିବା ଜଣାପଡ଼ିଛି। ବ୍ରହ୍ମପୁର SP ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଗୋପାଳପୁର ଥାନା ଅଧିକାରୀ ଶ୍ରୀକାନ୍ତ ଖମରିଙ୍କ ନେତୃତ୍ୱରେ ବଡ଼ କୁସ୍ତସ୍ଥଳୀ ଓ ଡୁରା ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗାଁଗୁଡ଼ିକରେ ଫ୍ଲାଗ୍ ମାର୍ଚ୍ଚ କରି ଜନସାଧାରଣଙ୍କୁ କୌଣସି ପ୍ରକାରର ଗଣ୍ଡଗୋଳ ନ କରିବା ପାଇଁ ସଚେତନତା କରାଯିବା ସାଙ୍ଗକୁ କୌଣସି ଅଘଟଣ ଘଟିଲେ ତୁରନ୍ତ ପୋଲିସକୁ ସୂଚନା ଦେବା ପାଇଁ ଡାକବାଜି ମାଧ୍ୟମରେ ଅନୁରୋଧ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କଳମ୍ବ ପଞ୍ଚାୟତରେ ଗାଁ ଗାଁରେ ପ୍ରାର୍ଥୀପ୍ରାର୍ଥିନୀଙ୍କ ପ୍ରଚାର ସହ ଭୋଟ୍ ଭିକ୍ଷା ଜାରି ରହିଛି। ସମିତି ସଭ୍ୟ ରୂପେ ଆଲୋକ ଗୌଡ଼ କେଟଲି ଚିହ୍ନରେ ନିର୍ବାଚନ ମଇଦାକୁ ଓହ୍ଲାଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ ଓ ଶିକ୍ଷିତ ପରିବାରରୁ ଆସିଛନ୍ତି। କିଛିଦିନ ଗଣମାଧ୍ୟମ ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଜ ପଞ୍ଚାୟତରେ ଉନ୍ନତମାନର କାର୍ଯ୍ୟ କରି ଦେଖାଇବେ ବୋଲି ଲୋକଙ୍କୁ ଭରସା ଦେଇ ପଞ୍ଚାୟତବାସୀଙ୍କ ଘରକୁ ଘର ବୁଲି ଭୋଟ୍ ଭିକ୍ଷା କରୁଛନ୍ତି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ଗାଁକୁ ଗାଁ ବୁଲି ଭୋଟ୍ ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଚୂଡ଼ାନ୍ତ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ଡୋର୍ ଟୁ ଡୋର୍ ପ୍ରଚାର ଦେଖିବାକୁ ମିଳିଛି। ଆଗ୍ରାହାଟ ଗ୍ରାମ ପଞ୍ଚାୟତର ସ୍ୱାଧୀନତା ପ୍ରାର୍ଥୀ ଓ ସରପଞ୍ଚ ଜୟନ୍ତ ଦାସ ଓ ସମିତି ସଭ୍ୟ ପ୍ରାର୍ଥିନୀ ରୋଜାଲିନ ବାଘିଙ୍କୁ ବହୁମାତ୍ରାରେ ସମର୍ଥନ ମିଳିବା ନେଇ ଚର୍ଚ୍ଚା ହେଉଛି। ଅଗ୍ନିକାଣ୍ଡ ଘଟି 2 ଦୋକାନ ଖର ଭସ୍ମୀଭୂତ। ପାଣିକୋଇଲି ଥାନା ଅନ୍ତର୍ଗତ ଷଠିପୁର ବଜାରରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ମିଠା ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ପାର୍ଶ୍ୱବର୍ତ୍ତୀ ପରିବା ଦୋକାନଟି ମଧ୍ୟ ଅର୍ଦ୍ଧାଧିକ ଜଳିଯାଇଛି। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ଦିନ ଭଳି ଗତକାଲି ଦୋକାନ ବନ୍ଦ କରି ମିଠା ଦୋକାନ ମାଲିକ ଅନନ୍ତ ଚରଣ ସାହୁଙ୍କ ପୁଅ କାର୍ତ୍ତିକ ସାହୁ ଓ ଅନ୍ୟ 2 କର୍ମଚାରୀ ଶୋଇଥିବା ଅବସ୍ଥାରେ ହଠାତ୍ ଧୂଆଁରେ ଅତିଷ୍ଠ ହୋଇ ନିଦ ଭାଙ୍ଗି ଯାଇଥିଲା ଏବଂ ସେମାନେ ତୁରନ୍ତ 2 ଗ୍ୟାସ୍ ଟାଙ୍କି ବାହାରକୁ ବାହାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲେ। ପାର୍ଶ୍ୱବର୍ତ୍ତୀ ସ୍ୱର୍ଗତ ଜଗା ମହାନ୍ତିଙ୍କ ପରିବା ଦୋକାନରେ
ମଧ୍ୟ ନିଆଁ ଲାଗିବା ଆରମ୍ଭ ହୋଇଯାଇଥିଲା। ତୁରନ୍ତ ସ୍ଥାନୀୟ ଅଧିବାସୀ ନିଆଁକୁ ଲିଭାଇବାକୁ ଉଦ୍ୟମ କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ମାତ୍ର ରାତି କାଳରେ ବାଲିଖାଦାନକୁ ଯାଉଥିବା ଟ୍ରକ୍ ସକାଶେ ଦମକଳ ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ କରିଥିଲା। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥର ବି ଚମକ ହରାଇବ ଭାରତ ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। କୋଭିଡ କଟକଣାରେ ସାଧୁସନ୍ତଙ୍କର ହୋମଯଜ୍ଞ, ଭାଗବତ, ନାମ ସଂକୀର୍ତ୍ତନ ଓ ରାମଚରିତ ପରାୟଣ ଆଦି ଯଥାରୀତି ଅନୁଷ୍ଠିତ ହେବ, କିନ୍ତୁ ମେଳାର ସମସ୍ତ ମନୋରଞ୍ଜନ ଧର୍ମୀ ଉପାଦାନ ଦେଖିବାକୁ ମିଳିବ ନାହିଁ। ଭିଡ଼ ନିୟନ୍ତ୍ରଣ କରିବାକୁ ଦୋକାନ ବଜାର, ମୀନା ବଜାର, ଦୋଳି ଆଦିକୁ ଅନୁମତି ମିଳିବ ନାହିଁ। ବଡ଼ କଥା ହେଉଛି ମେଳାର ପ୍ରମୁଖ ଆକର୍ଷଣ ଅପେରା ମହାସଂଗ୍ରାମ ହେବ ନାହିଁ। କୋଭିଡ ମାର୍ଗଦର୍ଶିକା ଅନୁସାରେ ପ୍ରଶାସନ ଯାତ୍ରା ମହାସମରକୁ ଅନୁମତି ଦେଇଥିଲେ ହିଁ ଆୟୋଜନମାନେ ବିପୁଳ କ୍ଷତିର ଆଶଙ୍କା କରି ଏଥିରୁ ମୁହଁ ଫେରାଇ ନେଇଛନ୍ତି। କଟକଣାକୁ ମାନିବାକୁ ପ୍ରସ୍ତୁତ ଥିଲେ ବି ଆୟୋଜକମାନେ ମାର୍ଗଦର୍ଶିକାରେ କିଛି ସର୍ତ୍ତକୁ ଦେଖି ଯାତ୍ରା ମହାସମରକୁ ନା କରିଦେଇଛନ୍ତି।